जय जगन्नाथ मन होते राजसागर विद्या साई बाबा भगवान मंदिर ଭିତରେ ଯାଇଥିଲି ଗଲା ଭିଡିଓ ମୁଁ ଦେଖି ଦଉଛି। ଏଟା ହଉଛି ଆନ୍ଧ୍ରାର, ତମେ ଦେଖିପାରୁଛ ଏଟା ଆମର ୟୁଟ୍ୟୁବ ଚ୍ୟାନେଲ ରେ ଦେଖିପାରିବ। ସାଇ ବାବା ଗୁଡି ମତଲବ ମନ୍ଦିର ପାଖରେ ଯାଇକରି ଆମେ ଭାତ ବି ସବୁ ମିଳୁଛନ୍ ଦଉଛନ୍। ତ ମୁଁ ଗୁରୁବାର ଯାଏ ସାଇ ବାବା ମନ୍ଦିରକୁ ଯାଇକରି ମୁଁ ଦର୍ଶନ କରେ। ଦର୍ଶନ କଲା ପରେ ଭାତ ଫାତ ସବୁ ମିଳେ, ସେଟା ଖାଇକରି ଆସେ। କାହିଁ ପାଇଁ ବୋଲେ ଭଗବାନର ପ୍ରସାଦ ଟିକେ ଭଲ ଲାଗେ। ଇଆଡେ ବହୁତ ସୁଖ ଦଉଛନ୍, କାହିଁ ପାଇଁ ବୋଲେ ପ୍ରସାଦ ପତ୍ର ସବୁ ଦଉଛନ୍, ଖାଇବା ପିଇବା ମସ୍ତ ଦଉଛନ୍। କାହିଁ ପାଇଲେ ବହୁତ ଲୋକ ଭିଡ ଅଛନ୍ତି, ଦେଖିପାରୁଛନ୍ତି ଏତେ ଲୋକ ଭିଡ ଅଛନ୍ତି। ମୁଁ ଭିଡିଓ ସୁଟ୍ କରିଛି, ମତଲବ ମୋର ଦେଖିପାରୁଛନ୍ତି ସାଇ ବାବା ଭଗବାନ। ଜୟ ସାଇ ବାବା, ମୁଁ ଦର୍ଶନ କରୁଛି ସାଇଡରେ ବହୁତ ଲୋକ ଅଛନ୍ତି। ୟାର କିଲୋ ସାଇ ବାବା ଗୁଡି ମତଲବ ମନ୍ଦିର ଯେ କହିପାରିବନି। ତାହେଲେ ମୁଁ ଯାଉଛି ତଳରୁ, ଏଟା ଉପରେ ବିଲ୍ଡିଂ ଦୁଇ ପଲର ବିଲ୍ଡିଂ ର ଉପରେ ବି ଅଛନ୍ତି ଭଗବାନ, ତଳେ ବି ଅଛନ୍ତି। ତ ମୁଁ ତଳ ଭିଡିଓ ବି ଦେଖେଇଛି ତମକୁ। ଏଟା 10 ତଲର ଭିଡିଓ, ମତଲବ ଏଟା ରାଉଣ୍ଡ ବୁଲି କରି